ଝିଅ ଭୂଷା ଆଉ ଅସଣ ସେମାନଙ୍କୁ ଖୋଜି ଖୋଜି ହତାଶ ହୋଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଚଳ ଅଚିହ୍ନା ପୁଅକୁ ପାଇଥିଲି। ଯାହାର ପଛ କଥା କିଛି ମନେ ନଥାଏ, ତା ମନରେ ସର୍ବ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। সেই অচল অচিহ্না পুଅটিকে ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି এই ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କ'ଣ ଅତୀତକୁ ମନେ ପକାଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ସେ ଅଜଣା ଅଚିହ୍ନା ପୁଅରେ କୋଉଠି ଅଛି ଯାହାର ସେନ୍ସ ପାଇଗଲି ମୁଁ ତ ନୂଆ ଜନ୍ମ ଦେଇଥିଲି। ଆଉ ସବୁ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ। ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ବାଟ ଦେଖେଇଥିଲ। ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ନୀରବ ମୋହନୀ ପ୍ଲିଜ୍ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି? ହଜି ଯାଇଥିବା ଝିଅମାନ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରୁଥିଲା। ଆଉ ଯୋଉ ମା ତା ପୁଅକୁ କହିଥିଲା ଏ ପୁଅ ମୁଁ ତ ଅଧା ରାତିର ସାଥୀ, ସେଇ ପଦ ମାଆକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କ'ଣ ପାଇଁ ଚୁପିଲା କାହିଁକି? ମୁଁ ଆମର ହାତ ଯୋଡ଼ୁଛି, ଆମର ଚୁପ୍ ମୋ ଜୀବନରେ ମୋ ମାଆକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ମା ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୋ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବି। ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋରେ କୃଷ୍ଣ ନା ତୋରି ଆଖି ଆଗରେ ମାରି। Ahí la